ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମ ଘରେ ହେବ ଭୋଜି। ଭୋଜିଟା କାହିଁକି ହେଉଛି ଆଉ କେ ଖୁସିରେ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପେ ଆପେ ଜାଣିପାରିବେ। ଆଉ ହଁ, ଆଉ ରୁଷିଆ ବି ସ୍ପେଶାଲ ଆସୁଛନ୍ତି। ରୁଷିଆ ସାଙ୍ଗକୁ ଟହଲିଆ ଆମର ଫ୍ରି। ଭୋଜି ପାଇଁ 5 କିଲୋ ଚିକେନ୍ ଆସିକି ପହଞ୍ଚିଗଲା ଆଉ ଏପଟେ ଆମ ରୁଷିଆ ବି ଆସିକି ପହଞ୍ଚିଗଲେ। ରୁଷିଆଟା କିଏ ଜାଣିପାରିଲେ ତ? ମୋ ନନା, ମୋ ନାଣ୍ଡୁ ହେଇଯାଇଛି ମୋ ନନା। ଆଉ ତା ସାଙ୍ଗକୁ ଟହଲିଆ ଫ୍ରି, ମାନେ ଭାତ ତା ପାଇଁ ଆମର ଏଇଠି ବସି ଯାଇଛି ଗୋଟେ ଚୁଲିରେ ବହୁତ ବଡ଼ କଢ଼ା। ଖୁସି ଖବରଟା କିସ ହେଁ? ଭୋଜିଟା ଯେ ହଉଛି। ରାତିକି ଜାଣି। ଭାତ ଆମର ଫୁଟିଲାଣି, ହେଇଗଲାଣି। ଏବେ ମା ତାକୁ ଛାଙ୍କି ନେଉଛନ୍ତି, କାହିଁକିନା ଏତେକା ଭାତ ଗାଳି ତ ହେବନି। ଆଉ ଏପଟେ ରୁଷିଆ ଆଉ ଟହଲିଆ ତାଙ୍କର ଲାଗି ପଡ଼ିଛନ୍ତି ମସଲା ଛଡ଼େଇବାରେ। ଦେଖିଲେ ନା, ଟହଲିଆଟା ଆମର ପୁରା ଠିକ୍ ଟହଲିଆ କାମ କରୁଛନ୍ତି। ତାପରେ ନନାକୁ ଦାୟିତ୍ୱଟା ଦେଇଦେଇକି ଆମେ ଭାଉଜ ମୁଁ ଦୁଇଟା ଛୁଆକୁ ଧରିକି ପଳେଇ ଆସିଲେ ବିଲ କାମ ଦେଖିବା ପାଇଁ। ଆଉ ସେଇ ଭିତରେ ତା ପାପା ଆସିକି ପହଞ୍ଚିଗଲେ। ଆଉ ଏମାନେ ଦି ଜଣ ଆଉ ରହିବେ? ବାଇକରେ ପୁରା ବସିକି ଫୁର୍ କିନା ଉଡ଼ିଗଲେ। ନନା କେବେ ଦେଇନଥିବ, ମୁଁ ଦଉଛି। ହେଲା, ଖୁସାରେ ନା, ଖୁସାରେ ବାନ୍ଧିଦେଲି ତମର ପତର, ବେଗୁନିଆ ପତର। ବାସ୍ନା ମହକିଲା ମହକିଲା। ଇଏ ଯେ ଏଇଠି ଛୁଆ ପେଟେଇଲା, କଷା ଜାସମି ନ ଦେଇଥିବ ସେଇଠି ଯିବନି। ଆମେ ହେଲେ ବିଲେଇ। ଭାଉଜ ଗୋଟେ, ମୁଁ ଗୋଟେ, ଆଉ ଗୋଟେ ବଡ ଭାଉଜ। ଆସ ମଦ। ଲାଲିଆ ଲାଲିଆ ଚିକେନ୍ ହେଇକି ପୁରା ରେଡି। ଏତେ କଞ୍ଜୁସ ଲୋକ, ଦେନି ଦେ। ହଁ। ଏଠି କିସ କରୁଛ? ଏଠି କେତେଟା ବିଲେଇ? ଏକ, ଦୁଇ, ତିନି, ତିନିଟା ବିଲେଇ। ଆଉ ଗୋଟେ ତୁ ଯାଇନ ନା, ତୁମେ ସେଇ ବସିଛ ନା ପେଟେଇକି? ଭୋଜିଟା ଆମର କୋଉ ଖୁସିରେ ହେଇଥିଲା ଜାଣିପାରିଲେ ତ? ଆକ୍ଚୁଆଲି ଆମର ଆଜି ବିଲ କାମ ସରିଲା। ତ ବିଲ କାମ ସରିବ ଯେଉଁଦିନ ଆମର କୁହାଯାଇଥିଲା ଗୋଟେ ଫିଷ୍ଟ ଦିଆହେବ, ତ ସେଇ ପାଇଁ ଆଜି ସେଇ ଖୁସିରେ ଭୋଜି ଦିଆଗଲା। ଆମର ଯେ ପାର୍ଟିଟା ହଉଛି କେନେ? ଭାଉଜ ଏକା ସଦଖିଆ। ନନା ଭାଉଜର ସଦଖିଆ। ଭାଉଜ, ତୁମର କେତେ ନ ଜଣେଇକି ମାନେ ଏଇଟା ଦେଲେ ତାପରେ ହଉଛି ପ୍ଲାନିଂ କର ବୋଲି ଆମନ୍ତ୍ରିତ କର। ଆଚ୍ଛା, ଜାଣିଛ, ଶିଖିଛ? ନା। ଦେଖିବ। ହଁ। ମୋ ନନା। ଆମ ବାବା ତ ଆମ ଭାଇ ଭଉଣୀର ତ ଥଟ୍ଟା ମଜା ଲାଗି ରହିଥିବ, ଜମା ସରିବନି। ତ ଆମେ ସେଇ ଭିତରେ ଚାଲି ଆସିଲେ ସମସ୍ତେ ଖାଇବା ପାଇଁ। ଆଉ ସମସ୍ତେ ମଜା ମସ୍ତି କରିକି ଖାଇନେଲୁ। ତାପରେ ମୋ ନନା ଭାଉଜ ବାହାରିଲେ ଯିବା ପାଇଁ ଘରକୁ। ଆଉ ସେମାନେ ଗୋଟେ ଚୁଲି ନେଇଥିଲେ। ତୁମେ ଭଲ ତ ଧରିକି ତ କୁଣ୍ଢେଇକି ବସ। ଚୁଲି ଯଦି କିଛି ହେଇଛି ତାହେଲେ ସାଗର ସିମେଣ୍ଟ ମାଲିକର ଦୁସା। ହଉ ହଉ, ସେମାନେ ତ ପଳେଇଲେ। ଆଉ ଆପଣମାନେ ଭିଡ଼ିଓ ଦେଖିକି ଜମା ପଳେଇବେନି, ସବସ୍କ୍ରାଇବ୍ କରିକି ନିହାତି ଯିବେ।